ଫେଣ୍ଟାଉଛି ସଲପଚ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ନିୟମଗିରି ପାହାଡ଼ ଅଞ୍ଚଳ ପାରସାଲି ପଞ୍ଚାୟତର ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନେ ବର୍ତ୍ତମାନ ବି ସଲପ ଗଛର ଶୁଖିଲା କାଣ୍ଡର ଚୁନାକୁ ଯାଉ କରି ଖାଉଛନ୍ତି। ଏହି ଅକାଦ୍ୟ ଖାଉଥିବାରୁ ଝାଡ଼ାବାନ୍ତି ବ୍ୟାପିବାର ଆଶଙ୍କା ରହିଛି। ସେପଟେ ଲୋକଙ୍କୁ ଏନେଇ ସଚେତନ କରାଯାଉଛି ବୋଲି କହିଛନ୍ତି ସ୍ଥାନୀୟ ବିଡିଓ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ। ତିଆରି ଚାଲିଛି ସଲପ ଯାଉ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ନିୟମଗିରି ପାହାଡ଼ ଅଞ୍ଚଳ ପାରାସାଲି ପଞ୍ଚାୟତ ବୁଡ଼ୁଣୀ ଗାଁର ଏକ ଡଙ୍ଗରିଆ ପରିବାରରେ ପ୍ରସ୍ତୁତ ହେଉଛି ଯାଉ। ଡଙ୍ଗରିଆ କନ୍ଧ ପ୍ରାୟତଃ ସଲପ ଯାଉ ଖାଆନ୍ତି। ଶୁଖିଯାଇଥିବା ସଲପ ଗଛର ଛୋଟ ଛୋଟ କାଠକୁ ସଂଗ୍ରହ କରି ପିଟି ଗୁଣ୍ଡ କରିବା ପରେ ଏହାକୁ ଚକିରେ ପେଶି ଚାଲୁଣିରେ ଚଲେଇ ବାହାର କରାଯାଏ ଚୁନା। ଏହାପରେ ଚୁନାକୁ ଗୋଟିଏ ଦିନ ପାଣିରେ ବତୁରାଯାଏ। ଶେଷରେ ଚୁଲି ଉପରେ ବସିଥିବା ଗରମ ପାଣି ହାଣ୍ଡିରେ ଗୋଳାଇ ପ୍ରସ୍ତୁତ ହୁଏ ଯାଉ। ଏହି ସଲପ ଯାଉକୁ ଜଙ୍ଗଲୀ ଶାଗ ସହ ଖାଇ ଆସୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ସଲପ ଯାଉ ଖାଇବା ଅସ୍ୱାସ୍ଥ୍ୟକର ଓ ଅଖାଦ୍ୟ ହୋଇଥିବା ବେଳେ ଡଙ୍ଗରିଆମାନେ ଏହାକୁ ଖାଉଛନ୍ତି। ଏହାଦ୍ୱାରା ଝାଡ଼ାବାନ୍ତି ବ୍ୟାପିବାର ବି ଆଶଙ୍କା ରହିଛି। ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବା ଏବଂ ସେମାନଙ୍କ ବିକାଶ ପାଇଁ 1986 ମସିହାରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବିଭାଗ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା DKDA କାର୍ଯ୍ୟକାରୀ ହୋଇଥିଲା। ସେହିପରି 2017 ମସିହାରେ ପୁଣି ଆଉ ଗୋଟିଏ ବିଭାଗ ଯୋଡ଼ାଗଲା। ସେହି ବିଭାଗଟି ହେଉଛି ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ଅର୍ଥାତ୍ OPEP। ଏହି ବିଭାଗକୁ ଓଡ଼ିଶା ସରକାର ଓ ଆଇଫୋର୍ଡ କୋଟି କୋଟି ଟଙ୍କା ପ୍ରଦାନ କରୁଥିଲେ ହେଁ ଡଙ୍ଗରିଆଙ୍କ କୌଣସି ଉନ୍ନତି ହେଉନି। ଏବେ ବି ସଲପ ଯାଉ ପରି ଅଖାଦ୍ୟ ଖାଇ ବଞ୍ଚୁଛନ୍ତି ଡଙ୍ଗରିଆ। ସେପଟେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି କି ଡଙ୍ଗରିଆ ଖାଉଥିବା ଅଖାଦ୍ୟ ସମ୍ପର୍କରେ ପ୍ରଶାସନ ଅବଗତ ଅଛି ଏବଂ ସେମାନଙ୍କୁ ଏହାକୁ ନ ଖାଇବା ପାଇଁ ଦିଆଯାଇଛି ପରାମର୍ଶ। ହଁ ସାର୍, ଡଙ୍ଗରିଆ କ'ଣ ଜଣା ଲୁଟି ଦେଉଛନ୍ତି, ଲୁଟୁଛନ୍ତି ତ ସାର୍। ଏବେ ତ 4 ବର୍ଷ ହେଲାଣି ଗାଁର ଡେଭଲପମେଣ୍ଟ କାମ ଗୁଡ଼ାକ ହେଉଛି ବୋଲି କହୁଛନ୍ତି, ହେଉନା। ଏବେ ଯଦି ଇନକ୍ୱାରି କଲେ କାମ ସେ କେମିତି କେଉଁ ପ୍ରକାର କାମ ହେଉଛି ସେ କାମକୁ ଦେଖିଲେ କେବେ ଇନକ୍ୱାରି କଲେ ତାଙ୍କମାନଙ୍କୁ ଆକ୍ଚୁଆଲି CBI ଦରବା କଥା ସେ ଲୋକମାନେ ସେ ଉପଲିପି କ'ଣ ସଲପ ଗଛର ସେମାନଙ୍କର ସେଇଟା ଆଦିମ ଅଭ୍ୟାସ ରହିଯାଇଛି, ତେଣୁ ସେମାନେ ଜାଣିପାରୁନାହାନ୍ତି ଯେ ଏଇ ଜିନିଷଟା ଦେହ ପାଇଁ କ୍ଷତିକାରକ ହୋଇପାରେ। ସରକାରଙ୍କ ତରଫରୁ ମଧ୍ୟ ଚାଉଳର ମଧ୍ୟ ମୁଣ୍ଡ ପିଛା ଦିଆଯାଉଛି 5 KG ଲେଖାଏଁ ଘରର, ତେଣୁ ପ୍ରୋବ୍ଲେମ କିଛି ରହିବ ନାହିଁ, ତଥାପି ସେଇଟା ନ ଖାଇଲେ ମଧ୍ୟ ଲୋକ ଚଳି ଯାଇପାରିବେ। ଡଙ୍ଗରିଆ ଜନଜାତିଙ୍କ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତୃଣମୂଳ ସ୍ତରରେ ସେମାନଙ୍କ ପାଖରେ ପହଞ୍ଚୁନି ଯୋଜନା। ନିୟମଗିରି ଡଙ୍ଗରିଆଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ DKDA OPLIPI ଭଳି ସ୍ୱତନ୍ତ୍ର ସଂସ୍ଥା ରହିଥିଲେ ହେ ଭୋକ ମେଣ୍ଟାଉଛି ସ୍ୱଳ୍ପ ଯାଉ। ଏପରି ସ୍ଥଳେ ସଂସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ା ନିୟମଗିରି ପାହାଡ଼ରୁ ଗଜମୋହନ ଗରଡ଼ିଆ, News18 ଓଡ଼ିଆ।